ଗାଇସ୍, ନମସ୍କାର। ମୁଁ ଅଭୟ, ଆପଣ ଦେଖୁଛନ୍ତି ଅଭୟ ବ୍ଲଗ୍ସ। ଆଜି ବାଡ଼ିକି ଯିବା ପାଇଁ ମୁଁ ସବୁ ବୁରା ଧରିକି ବାହାରି ପଡ଼ିଲି, କାହିଁକି ନା ଆଜି ହାଟକୁ ପରିବା ପରିବା ଆମର ନେଇକି ଯିବା ପାଇଁ ପଡ଼ିବ। ତାପରେ ସବୁ ମୁରୁରା ମୁଁ ଗାଡ଼ିରେ ବାନ୍ଧିକି ବାହାରି ପଡ଼ିଲି ବାଡ଼ିକୁ, କାହିଁକି ନା ମା ଅଲରେଡ଼ି ପଳେଇ ଯାଇଥିଲେ। ତ ମୁଁ ବୁରା ଫୁରା ଧରିକି ବାହାରି ପଡ଼ିଲି ବାଡ଼ିକି। ଫାଇନାଲି ଆସିକି ବାଡ଼ିରେ ପହଞ୍ଚି ବି ଗଲି। ଆଉ ଦେଖୁଥିବେ, ଆମର ଏଇସବୁ ବାଡ଼ି ଆଉ ଏଇଠି ଆଜି ଆମର କୋବି କଟାଯିବ ଆଉ ସେ ଉପରେ ଆମର ମୂଳା ବି ଉପୁଡ଼ା ଯିବ। ଆଉ ମୁଁ ଦାଆ ଧରିକି ବି ବାହାରି ପଡ଼ିଲି ଫୁଲକୋବି କାଟିବା ପାଇଁ। ତାପରେ ଦାଆ ଧରିକି ମୁଁ ଗୋଟେ ପରେ ଗୋଟେ ଫୁଲକୋବି କାଟିବା ପାଇଁ ବି ଲାଗିଗଲି। ଆଉ ଦେଖୁଥିବେ, ଏଇ ଟାଇପ୍ର ଆମର ସବୁ ଫୁଲକୋବି ହେଇଛି। ତାପରେ ଫାଇନାଲି ମୁଁ ସବୁ ଫୁଲକୋବି କାଟିଦେଲି। ପାଖାପାଖି ଆମର 70-80 ପିସ୍ ଫୁଲକୋବି କାଟିଦେଲି। ତାପରେ ମୁଁ ଗୋଟେ ପରେ ଗୋଟେ ଫୁଲକୋବିର ଯେଉଁ ପତ୍ର ଭାଙ୍ଗିବା ପାଇଁ ଲାଗିଲି, କାହିଁକିନା ସେ ପତ୍ର ରହିଲେ ବେଶୀ ଫୁଲକୋବି ଯାଇପାରିବନି। ସେଥିପାଇଁ ମୁଁ ସବୁ ଫୁଲକୋବିର ଗୋଟେ ପରେ ଗୋଟେ ସବୁ ପତ୍ର ଭାଙ୍ଗିଦେଲି ଆଉ ବୁରାରେ ବି ପ୍ୟାକ୍ କରିବା ପାଇଁ ଲାଗିଗଲି। ତାପରେ ମା ଆମର ସେଇ ଭିତରେ ଶାଗ ଉପୁଡ଼ୁଥାନ୍ତି। ତାପରେ ମୁଁ ବି କିଛି ପାଳଙ୍ଗ ଶାଗ ଉପୁଡ଼ିବା ପାଇଁ ଲାଗିଗଲି। ପାଳଙ୍ଗ ଶାଗ ବି ଛୋଟ ଛୋଟ ଥିଲା, ସେଥିପାଇଁ ମୁଁ ବେଶୀ ଉପୁଡ଼ିଲିନି। ପାଖାପାଖି 10 ବିଡ଼ା ଖଣ୍ଡେ ଉପୁଡ଼ି ତାପରେ ବାହାରି ପଡ଼ିଲି ମୁଁ ମୂଳା ଉପୁଡ଼ିବା ପାଇଁ, କାହିଁକିନା ବହୁତ ମୂଳା ଆମର, ପାଖାପାଖି 80 କିଲୋ 90 କିଲୋ ପାଖାପାଖି ମୂଳା ଯିବ। ସେଥିପାଇଁ ମୁଁ ମୂଳା ଉପୁଡ଼ିବା ପାଇଁ ଲାଗିଗଲି। ଯେହେତୁ 10ଟା 11ଟା ହେଇଯାଇଥିଲା, ସେଥିପାଇଁ ଆମକୁ ଜଲ୍ଦି ଜଲ୍ଦି ମୂଳା ଉପୁଡ଼ିକି ନେଇକି ଯିବା ପାଇଁ ପଡ଼ିବ। ଆଉ ମୂଳା ଉପୁଡ଼ିକି ଗୁଚ୍ଛା ବି ବାନ୍ଧିକି ମୁଁ ବାହାରି ପଡ଼ିଲି ନଈକି, କାହିଁକିନା ଆମର ସବୁ ମୂଳା ସବୁ ନେଇକି ମୋ ନଦୀରେ ଧୋଇବା ପାଇଁ ପଡ଼େ। ତାପରେ ମୁଁ ଆସିକି ମୂଳା ନଈରେ କିଛି ମୂଳା ପକାଇ ଦେଇକି ବାହାରି ପଡ଼ିଲି ଶାଗ ଆଣିବା ପାଇଁ। ତାପରେ ଆସିକି ଦେଖିଲା ବେଳକୁ ମା ବି ତାଙ୍କର ଏଠି ମୂଳା ଧୋଇବା ଷ୍ଟାର୍ଟ କରିଦେଇଥାନ୍ତି। ତାପରେ ଆମର ଫାଇନାଲି ସବୁ ମୂଳା ଧୋଇବା ସରିଗଲା ଆଉ ମା ବି ଶାଗ ବି ଧୋଇଦେଲେ। ତାପରେ ମୁଁ ଗାଡ଼ିର ସବୁ ଲୋଡ଼୍ କଲି ଆଉ ବାହାରି ପଡ଼ିଲି ଘରକୁ। ଏକାବେଳେ ଘରୁ ଲୋଡ଼୍ କରିକି ମୁଁ, କାହିଁକିନା ଯିବି ହାଟକୁ। ତାପରେ ଖାଇ ପିଇକି ରେଡ଼ି ହେଇଗଲି ଆଉ ଗାଡ଼ିରେ ବି ଲୋଡ଼୍ କରିବା ପାଇଁ ଲାଗିଗଲି। ତାପରେ ମୁଁ ବାହାରି ପଡ଼ିଲି ଆମର ପାଖରେ ଥିବା ଗୋଟେ ମାର୍କେଟକୁ, କାହିଁକିନା ସେଠି ଆମର ପରିବା ଯେତିକି ବି ସବୁ ନେଇକି ଯିବା ପାଇଁ ଫାଇନାଲି ପଡ଼େ। ଆସି ମାର୍କେଟରେ ପହଞ୍ଚିଗଲି। ଆଉ ମାର୍କେଟରେ ଦେଖିଲା ବେଳକୁ କେହି ବି ଆସିନାହାନ୍ତି, କିଛି ଦୋକାନ ଆସୁଛନ୍ତି। ବାକି ମୁଁ ଆସିକି ଅନଲୋଡ଼ କରିଦେଇକି ତାପରେ କରିଦେଲି। ମୁଁ ଆଣିଥିବା ଫୁଲକୋବି, ଧନିଆ ପତ୍ର ଆଉ ଶାଗ ସବୁ ଖୋଲିକି ରେଡ଼ି କରିଦେଲି ଆଉ ବିଡ଼ା ବି ବାନ୍ଧିକି ରେଡ଼ି କରିଦେଲି। ତାପରେ ମୁଁ କିଛି ମୁଁ ବିକ୍ରି କରିବା ପାଇଁ ଲାଗିଗଲି। ଆଉ ତା ଭିତରେ ରାତି ବି ହୋଇଯାଇଥିଲା ଆଉ ସବୁ ସରିଯାଇଥିଲା, କିଛି ମୂଳା ରହିଥିଲା। ଫାଇନାଲି ଆମର ସବୁ ମୂଳା ଆଉ ସବୁ ଜିନିଷ ସରି ବି ଗଲା। ତାପରେ ମୁଁ ବାହାରି ପଡ଼ିଲି ଘରକୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।